ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ବାଉଁଶ ରାଣୀ ଖେଳ। ଦୁଇ ଚାରିଖଣ୍ଡ ବାଉଁଶ ଆଉ ଗୋଟିଏ ଦୌଡ଼ି ସାହାଯ୍ୟରେ ବାଉଁଶ ରାଣୀ ତାର ଅଭ୍ୟାସ ବଳରେ ଦେଖାଉଛି ଚିତ୍ତାକର୍ଷକ ଖେଳ। କେତେବେଳେ ଗୋଡ଼ ତଳେ ତାଟିଆ ତ ଆଉ ଗୋଟେ ବାଉଁଶ ସାହାଯ୍ୟରେ ସେ ଗୋଟେ ଦୌଡ଼ି ଉପରେ ତାର ଅଭ୍ୟାସ ବଳରେ ସେ ବିଭିନ୍ନ ପ୍ରକାର ଖେଳ ଦେଖାଇ ଲୋକମାନଙ୍କୁ ଦର୍ଶକମାନଙ୍କୁ ଆକର୍ଷିତ କରୁଛି ଏବଂ ଦର୍ଶକମାନେ ଏ ଖେଳକୁ ଦେଖି ତାକୁ କିଛି ଅର୍ଥରାଶି ଦାନ କରୁଛନ୍ତି ଯାହାଦ୍ୱାରା ତାର ପରିବାର ଚଳୁଛି ବା ଜୀବନ ପାଇଁ ବା ଏ ପେଟ ପାଇଁ ସେ ଖେଳ ଦେଖାଉଛି। ଏବଂ ଛୋଟ ପିଲାଟି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବାପା ମାନେ ଧରି ବାଲିଯାତ୍ରାକୁ ବୁଲିବାକୁ ଆସୁଥିଲା ବେଳେ ଏଠି ଯେଉଁ କୁନି ଝିଅଟି ବାଉଁଶ ରାଣୀର ଖେଳ ଦେଖାଉଛି ତାକୁ ଦେଖିବା ପାଇଁ ଦର୍ଶକଙ୍କର ଯେଉଁ ପଥଚାରୀମାନେ ରହିଛନ୍ତି ଯେଉଁମାନେ ବାଲିଯାତ୍ରା ଅଭିମୁଖେ ଯାଉଛନ୍ତି ତାଙ୍କର ଭିଡ଼ ଜମୁଛି। ଆ ବିଷୟ ଭିତରେ ଆମ ପାଖରେ କିଛି ଦର୍ଶକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍ କୋଉଠୁ ଆସିଥିଲେ? ମୁଁ ତିଗିରିଆରୁ କଟକ ତିଗିରି। ନାଁଟା କ'ଣ? ସରୋଜ କୁମାର ଖଟୁଆ। ଏ ଯୋଉ ବାଉଁଶ ରାଣୀର ଖେଳ ଦେଖିଲେ କ'ଣ କହିବେ? ବାସ୍ତବିକ ଏଇଟା ଗୋଟେ ବହୁତ ବଢିଆ ଖେଳ, କାହିଁକି ନା ଯେତେବେଳେ ଟିଭି ନଥିଲା ପୁରୁଣା ଯୁଗରେ ଗାଁ ଗଣ୍ଡା ଖେଳ ଯାଏ ଆମେ ଦେଖୁ, ଏବେ ତ ବହୁତ ଛପି ଗଲାଣି, ଏବେ ଦେଖିବାକୁ କମ ମିଳୁଛି, କିନ୍ତୁ ବହୁତ ଭଲ ଲାଗେ ଖେଳ ଦେଖିବାକୁ। ଆଧିରେ ବି ଜୀବନ ପ୍ରତି ବିପଦ ବି ଥାଏ ଏବଂ ଅଭ୍ୟାସ ଯଦି ଜଣେ ନ କରିବ ତାହେଲେ ଖେଳ ଖେଳି ପାରିବନି। ଆଉ ଜଣେ ମାଉସୀ ଅଛନ୍ତି, ମାଉସୀ କୋଉଠୁ ଆସିଥିଲେ? ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ ଖେଳ ଦେଖିଲେ? ହଁ, ବହୁତ ଭଲ ଲାଗୁଛି, ଛୋଟ ପିଲା ବହୁତ ଭଲ କରୁଛନ୍ତି। କେମିତି ଲାଗିଲା? ଭଲ ଲାଗୁଛି। ଆଉ ଯୋଉମାନେ ଦର୍ଶକ ରହୁଛନ୍ତି ତାଙ୍କ ପାଇଁ କଣ ମେସେଜ ରହିବ? ଏଇ ଯୋଉ ଖେଳ ଯୋଉମାନେ ଦେଖୁଛନ୍ତି ତାଙ୍କ ପାଇଁ ଛୋଟ ପିଲା ଏମିତି ଭୟ ସାହସ ଦେଖିକି ଖେଳୁଛି, ଛୋଟ ପିଲାକୁ ଏମିତି ଦୁଃସାହସିକ ଖେଳରେ ଇଏ କରିବା କଥା ନୁହଁ। ଦେଖନ୍ତୁ, ଇଏ ହଉଛି ଗୋଟେ ପରମ୍ପରାର କଥା, ଯୋଉ ଐତିହାସିକ ପୂର୍ଣ୍ଣ ବାଲିଯାତ୍ରା ରହୁଛି ବିଭିନ୍ନ ସମୟରେ ପରମ୍ପରାର ସହ ଲୋକମାନେ ଏହା ଓଡ଼ିଆର ପରମ୍ପରା ସହିତ ଜଡ଼ିତ ଏବଂ ଏ ବାଲିଯାତ୍ରାକୁ ଦେଖିବାକୁ ଦର୍ଶକମାନେ ଆସିଥାନ୍ତି ଏବଂ ଭରପୁର ମଜା ନେଇଥାନ୍ତି। ମୁଁ ସହଯୋଗୀ କହିବି, ଚିତ୍ର ଦେଖାଉଛନ୍ତି, ଆଉ କିଛି ଦର୍ଶକ ଅଛନ୍ତି ତାଙ୍କର ପ୍ରତିକ୍ରିୟା। କଟକ ରୁହେ, ମୋ ଶାଶୁ ଘର କଟକ। ବାଉଁଶ ରାଣୀର ଖେଳ ଦେଖିଲେ କେମିତି ଲାଗିଲା? ଛୋଟ ପିଲାଟି ନାଇଁ, ଆକ୍ଚୁଆଲି ଏଇଟା ହେଲା ତାଙ୍କର ତ ମାନେ ବୃତ୍ତି ପେଶା, ପେଟ ପାଇଁ କରୁଛନ୍ତି, କିନ୍ତୁ ତାର ସାହସଟାକୁ ବହୁତ ମାନିବାକୁ ପଡିବ। ମୁଁ ତ ସାଲ୍ୟୁଟ୍ କରିବି କି ସେତେ ଛୋଟ କି ଏ ସାହସର କାମ କରିବ ଯେଉଁଟା ଆଗେ ଆମେ କରିପାରିବୁନି, ତ ସେଥିପାଇଁ ମୁଁ ଟିକେ ଛିଡ଼ା ହେଇକି 5 ମିନିଟ୍ ଦେଖିବାକୁ ମୁଁ ଠିକ୍ ଭାବିଲି। ଆଉ ଯୋଉମାନେ ବୁଲିବାକୁ ଆସୁଛନ୍ତି ଏବଂ ପିଲାର ଖେଳ ଦେଖୁଛନ୍ତି ତା ପାଇଁ କ'ଣ, ତାଙ୍କ ମାନଙ୍କ ପାଇଁ କ'ଣ ମେସେଜ? ଏଇଟାକୁ ସେମାନେ ତାଙ୍କୁ ଉତ୍ସାହିତ କରନ୍ତୁ ଆଣ୍ଡ ଯୋଉ ଜିନିଷଟା ପାଇଁ ମାନେ କରୁଛନ୍ତି ସେ ବୃତ୍ତି ପାଇଁକା ତାଙ୍କୁ କିଛି କିଛି ଦେଇକି ଯାଆନ୍ତୁ। ଦେଖୁଥିଲେ ଆପଣମାନେ ଯୋଉଭଳି ଭାବରେ ପିଲାଟି ନିଜ ଜୀବନକୁ ବାଜି ଲଗାଇ କେବଳ ପେଟ ପାଇଁ ଏ ଖେଳକୁ ଦେଖାଉଥିଲା ଏବଂ ଚିତ୍ତାକର୍ଷକ ଭାବେ ଅଭ୍ୟାସ ବଳରେ କିଛି ଅସମ୍ଭବ ନୁହେଁ ବୋଲି ସେ ଆଜି ସାବିତ କରିଛି ଏବଂ ତାକୁ ସୁନ୍ଦର ଖେଳ ଦେଖାଇବା ପାଇଁ ଯୋଉ ଦର୍ଶକମାନେ ଯୋଉ ପଥଚାରୀମାନେ ବାଲିଯାତ୍ରା ଅଭିମୁଖେ ଯାଉଥିଲେ ସମସ୍ତେ କିଛି ନା କିଛି ସମୟ ଛିଡ଼ା ହେଇଯାଉଥିଲେ ଏବଂ ପିଲାଙ୍କର ଖେଳଟି ଦେଖାଉଥିଲେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅଞ୍ଜନଙ୍କ ସହିତ ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।